10 ଦିନରେ ଚାରିଥର ପାଇଁ ପେଟ୍ରୋଲ ରେଟ୍ ବଢ଼ିଲା। ୟା ଉପରେ ଆପଣ କ'ଣ କହିବେ? ଦେଖନ୍ତୁ, ଯଦି ପ୍ରତ୍ୟେକ ଦିନ ଦେଖିବ ଦେଶରେ, ଯେମିତିକି ବିଭିନ୍ନ ରାଜ୍ୟରେ କାଲାମିଟିଜ୍ କଥା କୁହନ୍ତୁ ବା ସାରା ପୃଥିବୀରେ ଆଜି ଯେଉଁ ତେଲର କ୍ରାଇସିସ୍ ଦେଖା ହେଇଛି, କିନ୍ତୁ ପ୍ରତ୍ୟେକ କଣ୍ଟ୍ରି ତାଙ୍କର ନିଜର କ୍ରାଇସିସ୍କୁ ସମାଧାନ କରିବା ପାଇଁ ତାଙ୍କ ପାଖରେ ଅର୍ଥ ସାଧନର ବ୍ୟବସ୍ଥା ଅଛି। ଏବଂ ଯେଉଁ ଯେଉଁ ଦେଶରେ ଇରାନଠୁ ତେଲ ଡିପେଣ୍ଡ କରୁଛନ୍ତି, ଅନ୍ୟ ଦେଶ ମଧ୍ୟ, ସେଠି ମଧ୍ୟ ତାଙ୍କର ପ୍ରଧାନମନ୍ତ୍ରୀ ହଉ, ରାଷ୍ଟ୍ରପତି ହଉ, ତା ଉପରେ ଗୋଟେ ସେମାନେ ଲୋକଙ୍କ ଉପରେ ଭାର ବୋଝ ପଡ଼ୁ, ସେମାନେ ତା ଉପରେ ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ କେମିତି ଜାଦା ଟୁ ଜାଦା ଯେମିତିକି କମ୍ ଭାର ପଡ଼ିବ, କମ୍ ବୋଝ ପଡ଼ିବ, କମ୍ ଲୋନ୍ ପଡ଼ିବ ଲୋକଙ୍କ ଉପରେ, ସେ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ଆମ ଦେଶରେ ଆମର ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ ନିର୍ବାଚନକୁ ଏକ୍ସପେନ୍ସିଭ୍ କରୁଛନ୍ତି, ଭାରତବର୍ଷରେ ଯଦି ଭାରତୀୟ ଜନତା ପାର୍ଟିର ଯେଉଁଠି ଯେଉଁଠି ରାଜ୍ୟରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି, ଅନ୍ୟ ରାଜ୍ୟର ପଲିଟିକାଲ ପାର୍ଟିଙ୍କ ଠାରୁ ବା ନ୍ୟାସନାଲ୍ ପାର୍ଟି ମାନେ ଯେଉଁମାନେ ଲଢ଼ୁଛନ୍ତି ତାଙ୍କ ବିରୁଦ୍ଧରେ, ତାଙ୍କଠାରୁ 100 ଗୁଣର ଏକ୍ସଟ୍ରା ପଇସା ସେମାନେ ଏଇ ରାଜ୍ୟର ଇଲେକ୍ସନ୍, ଦେଶର ଇଲେକ୍ସନ୍ରେ ଖର୍ଚ୍ଚ କରୁଛନ୍ତି। ଏବଂ ମୁଁ ଭାବୁଛି ସେଥିରେ ଖର୍ଚ୍ଚ କରିବା ଦ୍ୱାରା ସିଏ ଏଇ ପଇସାକୁ ଲୋକଙ୍କ ମୁଣ୍ଡରୁ ନେଇ, ଲୋକଙ୍କଠୁ ଜିଏସ୍ଟି, ଇନକମ୍ ଟ୍ୟାକ୍ସ, ଲୋକଙ୍କର ତେଲ କଥା କୁହନ୍ତୁ, ଆଜିକା ଦେଖନ୍ତୁ ତେଲ ବଢ଼ିଲା ମାନେ ଆପଣଙ୍କର ଏସେନ୍ସିଆଲ୍ କମୋଡିଟି ଯାହା ଦୁନିଆରେ ଯେତେ ଜିନିଷ ଟ୍ରାନ୍ସପୋର୍ଟିଂ ଉପରେ ଡିପେଣ୍ଡ, ବିନା ତେଲ ଗାଡ଼ିରେ ଆଉ କୌଣସି ଜିନିଷ ଆଉ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରିବନି। ଏବଂ ଯାହାଫଳରେ ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ଯଦି ରେଟ୍ ତେଲ ବଢ଼ିଲା, ତ ଓବିୟସଲି ଆପଣ ଖାଇବା ଜିନିଷ ବଢ଼ିବ। ସେ କ୍ଷୀର କଥା କୁହନ୍ତୁ, ପରିବା କଥା କୁହନ୍ତୁ, ଗ୍ରୋସରୀ କଥା କୁହନ୍ତୁ ବା ଏସେନ୍ସିଆଲ୍ କମୋଡିଟି ଯାହା ଦୁନିଆରେ ଅଛି, ସବୁ ବଢ଼ିବ। ତେଣୁ ଟ୍ରାନ୍ସପୋର୍ଟିଂ ଉପରେ ଯେହେତୁ ଅନ୍ୟ ବିଜନେସ୍ ମାନେ ଡିପେଣ୍ଡ କରୁଛନ୍ତି, ବଢ଼ିବ। ତେଣୁ ସେ ବଢ଼ିଲା, ବଢ଼ିଲା ପରେ ସାଧାରଣ ଲୋକ, ଗରିବ ଲୋକ, ପ୍ରତ୍ୟେକ ଦିନ ବସ୍ରେ ଯାତାୟାତ କରୁଥିବା ଲୋକ, ସମସ୍ତଙ୍କ ଉପରେ ବଢ଼ିଲା। ଫ୍ଲାଇଟ୍ରେ ଯିବା ଆସିବା ସବୁ ତ ବଢ଼ିଲା। ଧନୀ ଗରିବ କିଛି ଏଥିରେ ନାହିଁ। ତେଣୁ ମୋ କହିବା କଥା, ଗୋଟେ ଧନୀ ଲୋକର ବଢ଼ିଲା, ସେ ମ୍ୟାନେଜ୍ କରିଦେବ। ଯେଉଁ ଲୋକଟା ମୂଲ ଲାଗୁଛି, ସେ ତ ଲେବର ଚାର୍ଜେସ୍ ବଢ଼ିନି, ଏପଟେ ସେମାନେ ବଢ଼େଇଲେ। ଏଠି ଖାଇବା, ଆପଣ ଟିଫିନ୍ ଖାଇଲେ, ସେଠି ବି ବଢ଼ିଲା, ହୋଟେଲରେ ବଢ଼ିଲା। ଆପଣ ତାମାନେ ଲୋକଟା ସର୍ଭାଇଭ୍ କରିବ କେମିତି? ଆପଣ ସର୍ଭାଇଭ୍ କରିବା ପାଇଁ ଆଉ ପନ୍ଥା ଅଛି କି? କିଛି ନାହିଁ। ତ ଦୁନିଆରେ ଯଦି ସେ ଗୋଟେ ମଣିଷ ଅଧିକାର ଦେଇଛି, ତାର ମୌଳିକ ଅଧିକାର, ସେ ଭଲରେ ଖାଇବ, ଭଲ ପିନ୍ଧିବ ବା ଗୋଟେ ଘରଟେ କରିବ, ସେ ସେତିକିରୁ ବଞ୍ଚିତ ହେବ ଗରିବ ଲୋକ, ମଧ୍ୟମ ଲୋକ, ତାହେଲେ ଦୁନିଆରେ ସେ ତାହେଲେ ବଞ୍ଚିବାର ଆବଶ୍ୟକ, ତାହେଲେ ସରକାର ରହିଲା କ'ଣ? ଆଇନ ଅଛି କାହିଁକି? ଦେଶ ଚଲେଇବା ଲୋକର କର୍ତ୍ତବ୍ୟ କ'ଣ ରହିଲା? ତେଣୁ ସେଥିପାଇଁ ମୁଁ ଅପିଲ କରିବି ଆପଣଙ୍କ ମାଧ୍ୟମରେ ସାରା ଦେଶବାସୀଙ୍କୁ, ସାରା ରାଜ୍ୟବାସୀଙ୍କୁ ଯେ ୟା ଉପରେ ସମସ୍ତେ ଗୋଟେ ଭଏସ୍ ରେଜ୍ କରନ୍ତୁ। ଏ ଜିନିଷ ଯେଉଁ ଯେଉଁ ପ୍ରକାର ସରକାରର କୌଣସି ଜିନିଷ ଉପରେ ଆଉ ମାନେ ନିଜର ପ୍ରେସର୍ ନାହିଁ, କୌଣସି ଜିନିଷକୁ ସିରିୟସନେସ୍ ନେଉନାହାନ୍ତି, ଦେଶକୁ ଦେଶରୁ ତଳତଳାନ୍ତ ହେବାକୁ ଯାଉଛି। ଆମ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିଲେ ନ ସରେ। ଆମ ରାଜ୍ୟରେ ପ୍ରତ୍ୟେକ ଦିନ ବର୍ତ୍ତମାନ କେଉଁଠି ନା କେଉଁଠି ସବୁ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାଘାତ ହେଲାଣି। ଆଇନ ପ୍ରତ୍ୟେକ ଦିନ ଲୋକ ମର୍ଡ଼ର ହେଲେଣି, ଲୋକ ରାସ୍ତାଘାଟରେ ଲୋକଙ୍କୁ ଲୋକ ହାଣୁଛନ୍ତି, ପୋଲିସ ଉପରେ କ୍ରିମିନାଲ ମାନଙ୍କର ଆଉ ଭୟ ନାହିଁ। ତେଣୁ ଯେଉଁଠି ପାରୁଛନ୍ତି, ଯାହା ଯେତେବେଳେ ଚାହୁଁଛନ୍ତି ତାକୁ ହାଣୁଛନ୍ତି, ଫାୟାରିଂ କରୁଛନ୍ତି। ଇଏ ଗୋଟେ ପୁରା ଅରାଜକତା ସୃଷ୍ଟି ହେଇଗଲାଣି। ସେଠି ପୋଲିସ ମହାନିର୍ଦ୍ଦେଶକଙ୍କର ତା ଉପରେ ଅଙ୍କୁଶ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ ଡିଲ୍ ସେଣ୍ଟର କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁଠି ରହୁଛନ୍ତି, ସେ ଗୋଟେ ତିନିଟା କ୍ୱାର୍ଟରକୁ ଯୋଡ଼ିକି ସେ ଗୋଟେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ନା ରେସିଡେନ୍ସ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ରହୁଥିବା ବାସସ୍ଥାନକୁ ସେଠି ଗୋଟେ ଡିଲ୍ ସେଣ୍ଟର କରିଛନ୍ତି। ସେଇ ଜାଗାରେ ତାଙ୍କର ଖଣି, ପାଣି, ପବନ, ଜଳ, ଜଙ୍ଗଲ, ଯେତେ ପ୍ରକାର ଜିନିଷ ଆସୁଛନ୍ତି, ସେଇଠି ଲୁଟ୍ ଚାଲିଛି। ମାଇନ୍ସ ଡିଲ୍ ସେଇଠି ହେଉଛି, କୋଇଲା ଡିଲ୍ ସେଇଠି ହେଉଛି, ରେଜିଂ କଣ୍ଟ୍ରାକ୍ଟର ସେଇଠିକି ଆସୁଛନ୍ତି, ଟ୍ରାନ୍ସପୋର୍ଟର ସେଇଠିକି ଆସୁଛନ୍ତି, ସେଇ ଘରେ ଟଙ୍କା କାରବାର, ବ୍ୟାଗ କାରବାର ହେଉଛି। ତେଣୁ ପ୍ରତ୍ୟେକ ଏମଏଲଏ ତାଙ୍କର ଦଳୀୟ ସାଂସଦ, ବିଧାୟକ ଘରକୁ ଯିବ। ବିଶେଷ କରି ବିଧାୟକ ଘର ଏଇଠି ରାଜ୍ୟରେ ପ୍ରତ୍ୟେକ ଦିନ ଆପଣଙ୍କର ବାଲି ଘାଟବାଲା କୁହନ୍ତୁ, ଆପଣ ମାଇନ୍ସର ଟ୍ରାନ୍ସପୋର୍ଟର କଥା କୁହନ୍ତୁ, ଯେତେ ପ୍ରକାର ଖଣିଜ ପଦାର୍ଥର କଥା କୁହନ୍ତୁ, ସେଇମାନେ ବ୍ୟାଗରେ ପଇସା ଭରିକି ଆଣୁଛନ୍ତି, ଏମଏଲଏ ଘରେ ଦେଉଛନ୍ତି। ଆପଣ ତାଙ୍କର ଏମଏଲଏ ମାନଙ୍କ କ୍ୱାର୍ଟର କେବଳ ଚାଲିଛି ମାନେ ପଇସାର ଡିଲ୍ ସେଣ୍ଟର। ତେଣୁ ଡିଲ୍ ସେଣ୍ଟର ମୁଖ୍ୟମନ୍ତ୍ରୀ ଚଲେଇଛନ୍ତି, ବିଧାୟକମାନେ ଚଲାଉଛନ୍ତି। ତେଣୁ ଅଫିସର ମାନଙ୍କ ଯେଉଁମାନେ ବ୍ୟୁରୋକ୍ରାଟ ରହିଲେ, ବ୍ୟୁରୋକ୍ରାଟ ଦେଖୁଛନ୍ତି ଆମେ ସରକାର ଯେଉଁ ଭଳିଆ ବର୍ତ୍ତମାନ ସରକାର କ'ଣ କାହା କଥାରେ ଯିବା କଥା। ସରକାର ଯେଉଁମାନେ ଆଇନ ପଢ଼ିଛନ୍ତି, ଯେଉଁମାନେ ବ୍ୟୁରୋକ୍ରାସି ସିଷ୍ଟମରେ ସରକାର ପରିଚାଳନା ହୁଏ, ତାଙ୍କର ପାଠରେ ମାନେ ଚାଲନ୍ତି। ବର୍ତ୍ତମାନ ସରକାର କ'ଣ କହୁଛନ୍ତି? କହୁଛନ୍ତି ଆମେ ଯେଉଁଟା କରୁଛୁ କର, ତୁମେ ସେଗୁଡ଼ା ଆମକୁ ସେ ପାଠ, ତୁମକୁ ଆଇନ ପାଠ ଆମକୁ ଦେଖାନି, ସରକାରଙ୍କ ଯେଉଁ ଗାଇଡ଼ଲାଇନଟା ଆମକୁ ତୁମେ ଶୁଣାଅନି। ସରକାର ଆମେ ଚଲେଇବୁ, ଆମେ ଆମକୁ ଲୋକ ପ୍ରତିନିଧି ହିସାବରେ ଏଠି ଲୋକମାନେ ଜିତେଇଛନ୍ତି, ଆମେ ରାଜ୍ୟକୁ ଶାସନ ଦେବୁ, କିନ୍ତୁ ତମେ ଆମେ ଯାହା କହିବୁ ତମେ ମାନ। ତେଣୁ ଆଇଏଏସ୍ ଅଫିସର ମାନେ, ଆଇପିଏସ୍ ମାନେ, ସେମାନେ କ'ଣ କରୁଛନ୍ତି? ସେମାନେ ବାଧ୍ୟ ହେଇକି ସେମାନେ ଚାକିରି ଭୟରେ ବାହାର ରାଜ୍ୟରୁ ଆସୁଛନ୍ତି। ସେମାନେ ଗୋଟେ ଏମଏଲଏ, ଏମପି, ମିନିଷ୍ଟରଙ୍କ କଥାରେ, ମୁଖ୍ୟମନ୍ତ୍ରୀ କଥା ଚାଲିଛନ୍ତି। ତେଣୁ ଚାଲିବା ଦ୍ୱାରା ଏଠି ଇନବାଲାନ୍ସ ହେଉଛି ସିଷ୍ଟମ୍। ସିଷ୍ଟମ୍ ଇନବାଲାନ୍ସ ହେଲେ ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସ ଆଉ ହେଇପାରିବନି। ଲୋକ କରପସନ୍ ସବୁ ହେବ, ତେଣୁ ଅରାଜକତା ହେବ, କ୍ରାଇମ୍ ବଢ଼ିବ। ଲୋକ ଯେମିତି କ୍ରାଇମ୍ ଯେମିତି ବଢ଼ି ଚାଲିଛି, ପ୍ରତ୍ୟେକ ଲୋକ ଏବେ କ୍ରାଇମ୍ କରିବେ। ସାଧାରଣ ଲୋକଟେ ବି ଗୋଟେ କ୍ରିମିନାଲଟା ହୋଇକି ବାହାରିବ। ଏଇ ଯେଉଁ ତେଲ ରେଟ୍ ବଢ଼ିବାକୁ ଜଷ୍ଟିଫାଏ କରି କହୁଛନ୍ତି, ପାକିସ୍ତାନରେ ଏତେ ବଢ଼ିଛି 4 ଗୁଣ, ନେପାଳରେ 4 ଗୁଣ, ଶ୍ରୀଲଙ୍କାରେ 4 ଗୁଣ, ବାଂଲାଦେଶ 5 ଗୁଣ। ୟାର କେତେ ଦୂର ଯଥାର୍ଥତା ରହୁଛି? ଦେଖନ୍ତୁ, ତେଲ ବଢ଼ିଛି, ଠିକ୍ ଅଛି। ତେଲ ବଢ଼ିଛି ମାନେ ତେଲ ବଢ଼ିଛି, ତାଙ୍କ ଇରାନରେ ବଢ଼ିଛି। ବଢ଼ିବା ଦ୍ୱାରା ଅନ୍ୟ ଦେଶରେ ମଧ୍ୟ ପ୍ରଭାବ ପଡ଼ିଛି। ପ୍ରଭାବ ପଡ଼ିବା ପାଇଁ ସରକାରର ରେଭିନ୍ୟୁ ଅଲଗା ବାଟରେ ଯେଉଁଠି ଜେନେରେଟ୍ ହେଉଛି, ଇନକମ୍ ସୋର୍ସ ଅଲଗା, ଦେଶର ଅଲଗା ଅଲଗା ଇନକମ୍ ସୋର୍ସ ସବୁ ଅଛି। ଆମ ଦେଶରେ ମଧ୍ୟ ଇନକମ୍ ସୋର୍ସର ପ୍ରଣାଳୀ ଅଲଗା। ତେଣୁ ତା ମାନେ ନୁହେଁ ଯେ ଯେତେବେଳେ ସାଧାରଣ ଲୋକଟା ଉପରେ ତେଲଟା ଚାପ ପଡ଼ିବ, ତେଲ ପଡ଼ିବା ଦ୍ୱାରା ଅନ୍ୟ ରେଟ୍ ବଢ଼ିବ। ତେଣୁ ଏଠି କ'ଣ ସରକାରର କର୍ତ୍ତବ୍ୟ ନଥିଲା, ଭାରତ ସରକାରର, ଯେ ତେଲକୁ ବଢ଼ିଲା, ଆମେ ବଢ଼ା ରେଟ୍ରେ କିଣିବୁ, ବଢ଼ା ରେଟ୍ରେ ବିକିବୁ? ତେଣୁ ଗୋଟେ କମ୍ କଥା ରେଟ୍ରେ କରୁନାହାନ୍ତି, ରୁଷିଆ ସାମାନ୍ୟ ରେଟ୍ ଶୁଣନ୍ତୁ, କମଉନାହାନ୍ତି। ଗୋଟେ ଜିନିଷଟେ ଇଣ୍ଟରପ୍ଟ କରିବି। ରୁଷିଆ ଆଉ ଇରାନରୁ ଆମେ ଶସ୍ତାରେ ତେଲ ପାଉଥିଲେ। ଆମେରିକା ଚାପରେ ପଡ଼ିକି ଭାରତ କିଣିବା ବନ୍ଦ କରିଦେଲା। ତା ଫଳରେ ଏଇ ରେଟ୍ ବଢ଼ୁଛି। ଆପଣ କ'ଣ କହିବେ ୟା ଉପରେ? ଦେଖନ୍ତୁ, ମୁଁ ସେ କଥାକୁ ବିଶ୍ୱାସ କରେନି। ତେଲ ରେଟ୍ ବଢ଼ିଲା ବୋଲି ଯେ ଭାରତ ବର୍ଷରେ ସରକାର ସରକାରୀ ସିଷ୍ଟମରେ ଆପଣ ନ ଚଲେଇକି ଆପଣ ଇଣ୍ଡିଭିଜୁଆଲି ଗୋଟେ କମ୍ପାନୀ କଥାରେ, ଯେମିତି 4 ଦିନ ତଳେ ଗୋଟେ ଘଟଣା ଘଟିଲା, ଗୋଟେ ଗୋଟେ ଗାଡ଼ି ସୋରୁମ୍, ଇଲେକ୍ଟ୍ରିକ୍ ଭେହିକିଲ୍, ଇଭି ସୋରୁମ୍ରେ ବିକ୍ରି ହେଉନଥିଲା। ଇଭି ସୋରୁମ୍ରେ ଗୋଟେ ଦିନ ଛୋଟ ଛୋଟ ଜାଗା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଠାରୁ ଆହୁରି ଛୋଟ ଜାଗାରେ ମଧ୍ୟ 50ଟା ଲେଖା, 40ଟା ଲେଖା ଗାଡ଼ି ବିକ୍ରି ହେଉଛି ଗୋଟେ ଦିନରେ। ତାର ଆର କ'ଣ କାରଣ ହେଇପାରେ? ଆର କାରଣ ମୁଁ ଭାବୁଛି, ପ୍ରତ୍ୟେକ ଦିନ କ'ଣ ତେଲର ଗୋଟେ ବଢ଼େ କି? ବଢ଼େ ବଢ଼େ ଥରେ ବଢ଼େ, 2 ବର୍ଷ 6 ମାସ, 2-4 ବର୍ଷ ଥରେ ବଢ଼ୁଥିଲା ଆଗରୁ। ଆପଣମାନେ ଭଲକି ଜାଣିଥିବେ ତେଲ ରେଟ୍ଟା କେଉଁ ରେଟ୍ରେ ବଢ଼ାଯାଏ, ବଢ଼ାଯାଏ ନାହିଁ। ତେଣୁ ସିଏ ବଢ଼ା ହେଉଛି। ପ୍ରତ୍ୟେକ ଦିନ ଯଦି ତେଲ ରେଟ୍ ବଢ଼ିବ, ତାମାନେ ଆ ଭିତରେ କ'ଣ କାହା ସାଙ୍ଗରେ କାହା ସାଙ୍ଗରେ ହେଇଛି? ମୁଁ ଭାବୁଛି ଗୋଟେ ଅନୁକମ୍ପା ସିଏ ଦେଖାଉଛନ୍ତି ଇଲେକ୍ଟ୍ରିକ୍ କମ୍ପାନୀ କି, ଯେଉଁଥିରେ ଯାହାଙ୍କ ଗାଡ଼ିକି ବିକ୍ରି ଅଧିକା ହେବ ବୋଲି ତାଙ୍କଠୁ କିକ୍ ବ୍ୟାକ୍ ନେଇଥିବେ। ତେଣୁ ତେଲଟାକୁ ଏଠି ଜଲ୍ଦି ଜଲ୍ଦି ବଢ଼େଇବେ, ବଢ଼େଇକି ଆପଣଙ୍କୁ ସେ ଇଲେକ୍ଟ୍ରିକ୍ ଗାଡ଼ି କିଣିଦେବେ। ଲୋକମାନେ ଭାବିବେ ହয়তো ତେଲ ବଢ଼ିଗଲା, ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବୁ। ତେଣୁ ସେୟା ବି ହେଉଛି ଦେଶରେ। କିନ୍ତୁ ମୁଁ ଭାବୁଛି ଗୋଟେ ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସ ଚଲେଇବା ପାଇଁ ହେଲେ ସେଇଭଳିଆ ବୁଦ୍ଧିଜୀବୀ ଲୋକ ଦରକାର, ସେଇଭଳିଆ ଆଡ଼ଭାଇଜର ଦରକାର। ଭାରତୀୟ ଜନତା ପାର୍ଟି, ବିଜେପି ସରକାର ଏଥିରେ ବ୍ୟତିକ୍ରମ ହେଇଛି ଚଳାଇବାରେ ଏବଂ ନିଜେ ଏବେ ଏ ରାଜ୍ୟରେ ମଧ୍ୟ ସେଇ ସମସ୍ୟା ଦୃଷ୍ଟି ଦେଖାଦେଲାଣି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ବହୁତ ବଡ଼ ନେପାଳ, ବାଂଲାଦେଶ ଏବଂ ଅନ୍ୟ ଦେଶରେ ବିଭିନ୍ନ ଛୋଟ ଛୋଟ ଦେଶମାନଙ୍କର ଯେଉଁଭଳିଆ ରିଭଲ୍ୟୁସନ୍ ହେଇଛି, ୟୁଥ୍ ରିଭଲ୍ୟୁସନ୍, ତେଣୁ ହାହାକାର ଯେତେବେଳେ ହେବ, ତେଣୁ ବାଧ୍ୟ ହେଇକି ଗୋଟେ ଯେମିତିକି ଆପଣ ଆଜି 2 ଦିନ ହେଲା ଗୋଟେ ଟ୍ରେଣ୍ଡ ଚାଲିଛି ଦେଖୁଥିବେ, ତେଣୁ ଗୋଟେ ଟିଭିକେ ଗୋଟେ ନୂଆ ଲୋକକୁ ଲୋକ ମୁଖ୍ୟମନ୍ତ୍ରୀ ସିଲେକ୍ସନ୍ କରିଦେଲେ। ଏଠି ସରକାର ବିରୁଦ୍ଧରେ ମଧ୍ୟ ଯଦି କିଏ ଗୋଟେ କହିଲା, ତେଣୁ ତା ଫେୟର ଫରରେ କେମିତି ଲୋକ, ମୁଁ ଭାବୁଛି ରାଜନେତାମାନଙ୍କୁ ଆଉ ବିଶେଷ କରି ଏଇଭଳିଆ ଫଲ୍ସ କମିଟମେଣ୍ଟ କରିଥିବା ରାଜନେତାମାନଙ୍କୁ ଆଉ ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ନାହିଁ। ଏବଂ ସେଥିପାଇଁ ବର୍ତ୍ତମାନ ରିଭଲ୍ୟୁସନ୍ର ଆବଶ୍ୟକତା ଅଛି, ନୂଆ ସରକାରର ଆବଶ୍ୟକତା ଅଛି, ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ଅଛି।